ନମୋ ନମୋ ଶିଶୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ସୁପ୍ରଭାତ। ଆଜିର ବିଜ୍ଞାନ କାଳାଂଶକୁ ମୁଁ ନମିତା ଗୁରୁମା ସମସ୍ତଙ୍କୁ ସ୍ୱାଗତ କରୁଛି। ତମେ ତ ଜାଣିଛ, ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ସରିଯାଇଛି। ଆଶା କରୁଛି ସମସ୍ତେ ପରୀକ୍ଷାରେ ଭଲ କରିଥିବ। ଆଜିଠାରୁ ଆମେ ନୂଆ ବିଷୟ ପଢ଼ିବା। ପରୀକ୍ଷା ପୂର୍ବରୁ ଆମେ ପପୁ ସପନରେ ଶିଖିଲା ପର୍ଯ୍ୟନ୍ତ ପଢ଼ିଥିଲୁ। ତାପରେ ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ବିଷୟ ଅଛି, ସେଗୁଡ଼ିକ କଟିଯାଇଛି। ଆମର ଯେଉଁ ସରକାର ଯେଉଁ ନୂଆ ପାଠ୍ୟ ଖସଡ଼ା କରିଛନ୍ତି, 30% ପାଠ କଟିଯାଇଛି। ସେଇ ଭିତରେ ଆମର ପରିପାକ କ୍ରିୟା, ଶ୍ୱାସକ୍ରିୟା ଆଉ ରକ୍ତ ସଞ୍ଚାଳନ ଏସବୁ କଟିଯାଇଛି। ତେଣୁ ଆଜି ଆମେ ନବମ ପାଠ ବସ୍ତୁ ବିଷୟରେ ପଢ଼ିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଗୋଟେ ଗୀତ ଗାଇବା। ଗୀତ ଶୁଣିବାକୁ ଭଲ ଲାଗେ ନା? ମୁଁ ଗାଉଛି, ତମେମାନେ ମନ ଦେଇକି ଶୁଣ, ସେ ଗୀତରେ ମୁଁ କ'ଣ କହୁଛି। କାଉ ତ କଳା, କୋଇଲି କଳା, କଳା କଜଳ ପାତି, ହନୁ ମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲ ହାତୀ, ବଡ଼ ଧୋବଲା ପୁନେଇ ଜହ୍ନ, ଧୋବଲା ବଗ ପକ୍ଷୀ, ଚୂନ ଧଳା ମଇଦା ଧଳା, ଧଳା ବିଲେଇ ଶଙ୍ଖୀ, ଧଳା ବିଲେଇ ଶଙ୍ଖୀ, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ନାଲି ମନ୍ଦାର ଫୁଲ, ମା ମୁଣ୍ଡରେ ସିନ୍ଦୁର ଟୋପା, ଚକଚକିଆ ନାଲ, ବଟା ହଳଦୀ ହଳଦିଆ, ହଳଦୀ ସୁନା ଚୁଡ଼ି, ପାଚିଲା କଦଳୀ ହଳଦିଆ, ରଖିଲେ ଯିବ ସଢ଼ି, ରଖିଲେ ଯିବ ସଢ଼ି, ସବୁଜ ପର ଶୁଆ ପକ୍ଷୀର, ସବୁଜ ନୂଆ ଘାସ, ବାଡ଼ି ବଗିଚା ଗଛ ପତର, ସବୁଜ 12 ମାସ, ସବୁଜ 12 ମାସ, ପୋଖରୀରେ କଇଁ ଫୁଲ ଦିଶେ କେଡ଼େ ନୀଳ ନୀଳ ଦିଶେ, ଖୋଲା ଆକାଶ ନଥିଲେ ମେଘମାଳ, ନଥିଲେ ମେଘମାଳ। ଗୀତଟି କେମିତି ଲାଗିଲା? ଭଲ ଲାଗିଲା ନା? ଆଚ୍ଛା କହିଲ, ଆମେ ଏଇ ଗୀତରେ କେଉଁ ବିଷୟରେ ଜାଣିଲୁ? ବିଭିନ୍ନ ପ୍ରକାରର ରଙ୍ଗ ବିଷୟରେ, ନୁହେଁ କି? ଏଇ ଗୀତରେ ଆମେ ଜାଣିଲୁ କ'ଣ ଯେ ବିଭିନ୍ନ ପ୍ରକାର ରଙ୍ଗ ଆଉ ସେଇ ରଙ୍ଗର କ'ଣ କ'ଣ ସବୁ ଜିନିଷ ଅଛି। ଆଚ୍ଛା, ତ ଆଜି ଆମେ ପଢ଼ିବା ବସ୍ତୁର ଗୁଣ ବା ଧର୍ମ ବିଷୟରେ। ପ୍ରଥମେ ଜାଣିବା ବସ୍ତୁ କ'ଣ। ବସ୍ତୁକୁ ଜାଣିବା ପୂର୍ବରୁ ପ୍ରଥମେ ପଦାର୍ଥକୁ ଜାଣିବା। ପଦାର୍ଥ କ'ଣ ଜାଣିଲେ ତାପରେ ଆମେ ବସ୍ତୁକୁ କ'ଣ ଜାଣିପାରିବା। ପଦାର୍ଥ ହେଲା ମୂଳ ଜିନିଷକୁ ପଦାର୍ଥ କୁହାଯାଏ। ମୂଳ ଜିନିଷ ମାନେ କ'ଣ? ଯେମିତିକି କାଠ, ସୁନା, ଲୁହା, ତମ୍ବା, ଏସବୁ ହେଲା ମୂଳ ଜିନିଷ। ଏଇଥିରୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହୁଏ। କାଠରୁ ଯେମିତି ଝରକା, କବାଟ, ଚୌକି, ଟେବୁଲ ତିଆରି ହେଉଛି। ସୁନାରୁ ସୁନା ଗହଣା ତିଆରି ହେଉଛି। ଲୁହାରୁ ଶାବଳ, କୋଦାଳ ଏସବୁ ତିଆରି ହେଉଛି। ତମ୍ବାରୁ ବିଭିନ୍ନ ପ୍ରକାରର ତମ୍ବା ପାତ୍ର ତିଆରି ହେଉଛି। ତାହେଲେ ଏ ଯେଉଁ କାଠ, ସୁନା, ଲୁହା, ତମ୍ବା ଏସବୁ ହେଲେ ମୂଳ ପଦାର୍ଥ। ଆଉ ଏଇ ମୂଳ ଜିନିଷ, ଏ ମୂଳ ଜିନିଷକୁ କହନ୍ତି ପଦାର୍ଥ। ଆଉ ଏଇ ମୂଳ ଜିନିଷରୁ ଯେଉଁ ତିଆରି ହୁଏ ଜିନିଷ ଗୁଡ଼ିକ, ସେଗୁଡ଼ିକ ହେଲେ ବସ୍ତୁ। ତାହେଲେ ଆମର ପ୍ରଶ୍ନ ଆସେ, ମୂଳ ଜିନିଷକୁ ଡେସ୍ କହନ୍ତି। ତୁମେ ସେଠି ଲେଖିବ, ମୂଳ ଜିନିଷକୁ ପଦାର୍ଥ କହନ୍ତି। ପଦାର୍ଥରୁ ତିଆରି ଜିନିଷକୁ ଡେସ୍ କହନ୍ତି। ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କହନ୍ତି। ବୁଝିପାରିଲ? ତାହେଲେ ପଦାର୍ଥ ଓ ବସ୍ତୁ ବିଷୟରେ ତ ଜାଣିଲେ। ଆଜି ଜାଣିବା ବସ୍ତୁର ଗୁଣ ବିଷୟରେ ବା ଧର୍ମ ବିଷୟରେ। ତାହେଲେ ଗୁଣ ବା ଧର୍ମ କ'ଣ? ଯାହାଦ୍ୱାରା ଆମେ ବସ୍ତୁକୁ ଠିକ୍ ଭାବେ ଚିହ୍ନି ପାରୁ, ସେ ତାକୁ ବସ୍ତୁର ଗୁଣ ବା ଧର୍ମ କୁହାଯାଏ। ଯେମିତିକି ପାଣି ଆଉ କ୍ଷୀର। ମୁଁ ଗୋଟେ ଗ୍ଲାସ୍ରେ ପାଣି ରଖିବି ଆଉ ଗୋଟେ ଗ୍ଲାସ୍ରେ କ୍ଷୀର ରଖିବି ଆଉ ତୁମକୁ ଦେଖେଇକି ପଚାରିବି ଯେ ଦେଖିଲ, ଏ ଦୁଇଟା ଭିତରୁ ପାଣି କିଏ, କ୍ଷୀର କିଏ? ତୁମେ ଦେଖି ମାନେ କେବଳ ଦେଖିବ, ଛୁଇଁବନି, ଧରିବନି, ପିଇବନି, କିଛି କରିବନି। ତାହେଲେ ଦେଖିଲା ପରେ ତୁମେ କେମିତି ଜାଣିବ? ଜାଣିବ ଯେ କ୍ଷୀରର ରଙ୍ଗ ଧଳା। ତେଣୁ କ୍ଷୀରକୁ ତୁମେ ଚିହ୍ନି ପାରିବ। କ୍ଷୀରର ରଙ୍ଗ ଧଳା, ତ ଆରଟା ପାଣି ନିଶ୍ଚିତ। ଏମିତି ରଙ୍ଗ ଦ୍ୱାରା ଆମେ ବିଭିନ୍ନ ବସ୍ତୁକୁ ଚିହ୍ନି ପାରୁ। ତୁମକୁ ମୁଁ କିଛି ସିନ୍ଦୁର ଦେଖେଇବି ଆଉ ହଳଦୀ ଗୁଣ୍ଡ ଦେଖେଇବି। ପଚାରିବି, ଏ ଦୁଇଟା ଭିତରୁ ସିନ୍ଦୁର କିଏ, ହଳଦୀ ଗୁଣ୍ଡ କିଏ, କୁହ। ତାହେଲେ ତୁମେ ଜାଣିପାରିବ ସିନ୍ଦୁରର ରଙ୍ଗ ନାଲି, ହଳଦୀର ରଙ୍ଗ ହଳଦିଆ। ତେଣୁ ତୁମେ ଆରାମସେ କହିଦେଇପାରିବ ଯେ ନାଲି ରଙ୍ଗଟି ହେଲା ସିନ୍ଦୁର, ହଳଦୀ ରଙ୍ଗଟି ହେଲା ହଳଦୀ ଗୁଣ୍ଡ। ସେଇଭଳିଆ ଆମେ ରଙ୍ଗ ଦ୍ୱାରା ମଧ୍ୟ କିଛି ବସ୍ତୁକୁ ଚିହ୍ନି ପାରୁ। ତେଣୁ ରଙ୍ଗ ମଧ୍ୟ ବସ୍ତୁର ଗୋଟିଏ ଗୁଣ ବା ଧର୍ମ। ବୁଝିପାରିଲ? ତାହେଲେ ସେଇ ପ୍ରକାର ଆମେ ବିଭିନ୍ନ ପ୍ରକାର ରଙ୍ଗର ବସ୍ତୁ ନାଁ ଜାଣିବା। ଆମ ବହିରେ ଯେମିତି ଦିଆହେଇଛି ଧଳା ରଙ୍ଗର କ'ଣ କ'ଣ ସବୁ ନାମ ଲେଖିବା ପାଇଁ ଦିଆହେଇଛି। ତାହେଲେ ଧଳା ରଙ୍ଗର ସବୁ କ'ଣ କ'ଣ ଅଛି କୁହ? ଧଳା ରଙ୍ଗର ଅଛି ଟଗର ଫୁଲ, ଚୂନ, ମଇଦା, ଅଟା, ସୁଜି, ଲୁଣ, ଚିନି, କାଗଜ, ଏସବୁ ହେଲେ ଧଳା ରଙ୍ଗର। ସେମିତି ଆଉ ତୁମ ଆଖପାଖରେ ତୁମେ ଧଳା ରଙ୍ଗର ଆଉ ଯାହା ଦେଖୁଥିବ ଲେଖିବ। ସେମିତି କଳା ରଙ୍ଗର ସବୁ କ'ଣ ଅଛି? କଳା ରଙ୍ଗର ଅଛି ଅଙ୍ଗାର, ଅଙ୍ଗାର ମାନେ କୋଇଲା ଯାହାକୁ ଆମେ କହୁ, କଳାପଟା, ସ୍ଲେଟ୍, ପିଚୁ, ଆଲକାତ୍ରା, ମୁଣ୍ଡର ଚୁଟି, ଜହ୍ନି ମଞ୍ଜି, ଏସବୁ କଳା ରଙ୍ଗର ଅଛି। ଆଉ ଯଦି କିଛି ଅଛି ଲେଖିବ ତୁମେ ଦେଖିଥିବ ଯଦି। ସେମିତି ନାଲି ରଙ୍ଗର କ'ଣ ଅଛି? ନାଲି ରଙ୍ଗର ଅଛି ସିନ୍ଦୁର, ଅଳତା, ନାଲି ଚୁଡ଼ି, ନାଲି ଗୋଲାପ, ମନ୍ଦାର ଫୁଲ, ଏସବୁ ଅଛି ନାଲି ରଙ୍ଗର। ସେମିତି ହଳଦିଆ ଅଛି ହଳଦୀ, ସୁନା ଚୁଡ଼ି, ପାଚିଲା କଦଳୀ, କନିଅର ଫୁଲ, ଗେଣ୍ଡୁ ଫୁଲ। ସେଭଳିଆ ସବୁଜ ରଙ୍ଗର ଜହ୍ନି, ପୋଟଳ, ଭେଣ୍ଡି, କଞ୍ଚା କଦଳୀ, ଘାସ, ପତର, ଶୁଆ ପକ୍ଷୀର ପର, ଏସବୁ ସବୁଜ ରଙ୍ଗର ଅଛି। ସେମିତି ନୀଳ ରଙ୍ଗର ଅପରାଜିତା ଫୁଲ, ନୀଳ କଇଁ, ଆକାଶ, ସମୁଦ୍ର, ଏସବୁ ନୀଳ ଦେଖାଯାଏ ଆମକୁ। ଆଉ ଯଦି ତୁମ ଆଖପାଖରେ ତୁମେ କିଛି ଦେଖିଥିବ ଲେଖିବ। ତାହେଲେ ଆଜି ଆମେ ପଢ଼ିଲେ କ'ଣ ଯେ ବିଭିନ୍ନ ବସ୍ତୁର ଗୁଣ ବା ଧର୍ମ ଭିତରୁ ଗୋଟିଏ ହେଲା ରଙ୍ଗ। ଆମେ ଆଜି ରଙ୍ଗ ବିଷୟରେ ପଢ଼ିଲୁ। ସେମିତି ବସ୍ତୁର ଆଉ ଅଲଗା ଗୁଣଧର୍ମ ମଧ୍ୟ ଅଛି, ତାକୁ ଆମେ ପରକାଳାଂଶରେ ପଢ଼ିବା। ଆଜି କେବଳ ଆମେ ଗୋଟିଏ ଗୁଣ ବିଷୟରେ ଜାଣିଲୁ। ଆମେ ଅଳ୍ପ ଅଳ୍ପ ପଢ଼ିବୁ, କିନ୍ତୁ ତାକୁ ଭଲ ଭାବରେ ମନେ ରଖିବା। ଠିକ୍ ଅଛି? ତାହେଲେ ଏଇ ଯେଉଁ ତୁମ ବହିରେ ସବୁ ଅଛି ବିଭିନ୍ନ ରଙ୍ଗର ନାମ ଲେଖିବା ପାଇଁ, ସେଠି ଲେଖିବ, ରଙ୍ଗର ଜିନିଷର ନାମ ଲେଖିବ। ଆଉ ମୁଁ କିଛି ଶୂନ୍ୟସ୍ଥାନ ପୂରଣ ଦେବି, ତାକୁ ଘର ପାଠରେ କରିବ। ରହିଲି, ଆଜି ପାଇଁ ଏତିକି। ପୁଣି ପରକାଳାଂଶରେ ଆଉ ଅଲଗା ପାଠ ପଢ଼ିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।